ଭାରତର ଶେଷ ଗ୍ରାମର ନାମ କ'ଣ? ଏହା କେଉଁଠାରେ ଅଛି? ଆପଣ କ'ଣ ଜାଣିଛନ୍ତି? ଭାରତର ଶେଷ ଗାଁ ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି, ଯାହା ଭାରତ ଓ ପଡ଼ୋଶୀ ଦେଶ ମିଆଁମାର ସୀମାରେ ରହିଛି। ଗ୍ରାମର ନାମ ହେଲା ଲାଙ୍ଗୁଆ, ଯାହା ପୁରା ଜଙ୍ଗଲ ମଧ୍ୟରେ ସ୍ଥିତ। ଏହି ଗ୍ରାମର ଅଧା ଭାରତ ଓ ଅଧା ମିଆଁମାରରେ ରହିଛି। ଏହି ଗ୍ରାମର ଲୋକମାନଙ୍କୁ ଦୁଇ ଦେଶର ଅଧା ଅଧା ନାଗରିକତ୍ୱ ପ୍ରଦାନ କରିଦିଆଯାଇଛି। ଏହି ଗ୍ରାମର ମୁଖ୍ୟଙ୍କୁ ମୁଖିଆ ବୋଲି କୁହାଯାଏ। ମୁଖିଆ ମଧ୍ୟ ରାଜାଙ୍କ ଭଳି ଅନେକ ପତ୍ନୀ ରଖିବା ପାଇଁ କୌଣସି ପ୍ରବନ୍ଧ ନାହିଁ। ଏହି କାରଣରୁ ମୁଖିଆଙ୍କର 60ରୁ ଅଧିକ ପତ୍ନୀ ହୋଇସାରିଲେଣି। ଏଛଡ଼ା ମୁଖିଆଙ୍କ ଘର ଭାରତ ଓ ମିଆଁମାର ସୀମାରେ ଉପରେ ହୋଇଥିବାରୁ କଥାରେ କୁହାଯାଏ, ମୁଖିଆ ଭାରତରେ ଖାଇଲେ ମିଆଁମାରରେ ଯାଇ ଶୋଇଥାନ୍ତି। ଏହି ତଥ୍ୟ କ'ଣ ଆପଣମାନଙ୍କୁ ଆଗୁଆ ଜଣାଥିଲା? ତେବେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।